ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଗୁରୁଙ୍କ ଚରଣାରବିନ୍ଦ ଯୁଗଳେ ଏ ଦାସର ଅନନ୍ତ କୋଟିବାର ପ୍ରଣାମ। ଆଜିର ଏକ ସୁନ୍ଦର ବିଷୟବସ୍ତୁ ଆମର ନିଜ ମା ଉପରେ ଆଜି ଏକ ସୁନ୍ଦର ଆମେ ଭକ୍ତିଭୂତ କଥାଟେ ଶୁଣିବାକୁ ଯିବା। ଆସନ୍ତୁ ଯିବା ବିଷୟବସ୍ତୁକୁ। ମା ହେଉଛି ମାଟି ମା, ଦୁଇଟି ଅକ୍ଷର, ମାରେ ମାଟି, ଆରେ ଆକାଶ। ଆମେ ଜନ୍ମ ହେବା ପୂର୍ବରୁ ଯେତେବେଳେ ଆମେ ଜନ୍ମ ହେଉଛେ ତ ମାଟିରେ ପଡ଼ୁଛେ, ସେଇ ମାଟି ମାଟି ଆମକୁ କୋଳେଇ ନେଉଛି। ତ ଯେଉଁ ମା ଆମକୁ ଜନ୍ମ ଦେଲା, ତାର ସ୍ତନରୁ ଅମୃତ ଝରେଇ ଆମକୁ ଛୋଟଠୁ ବଡ଼ କଲା, ତ ତାର ଅପୂର୍ବ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାରେ ଆମେ ଛୋଟଠୁ ବଡ଼ ହେଲେ। ଯେତେବେଳେ ବଡ଼ ହେଲେ, ଯେତେବେଳେ ବିଛଣାରେ ଶୋଇପଡ଼େ, ସେତେବେଳେ ଲଘୁଶଙ୍କା କରିଦିଏ। ଲଘୁଶଙ୍କା ଅର୍ଥ ଝାଡ଼ା ପରିସ୍ରା ଆମେ କରିଦିଏ। ମା ଦୁଃଖ କଷ୍ଟ ସହି ଏକୁ ଗ୍ରହଣ କରି ଆମକୁ ମାନେ ଶୁଖିଲା ଜାଗାରେ ଶୋଇ ଦେଇ ନିଜେ ଓଦାରେ ଶୋଇପଡ଼େ। କେବେ କୁହେ ନାହିଁ ଯେ ମୁଁ ଏତେ କଷ୍ଟରେ ଅଛି, ତୁମକୁ ବଡ଼ କରିଛି। ଏଇ ହେଉଛି ମା। ମାର ଅର୍ଥ କହିବା ବହୁତ, ମାନେ ଏ ଦାସ ଅଧମ ତୁଣ୍ଡରେ କହିଲା ଭଳିଆ ଶବ୍ଦ ନାହିଁ ମା ପାଇଁ। ମା ଯେତେବେଳେ ଭୋକ ଉପାସରେ ଥାଇ, ଅଭାବରେ ଥାଇ ଆମକୁ ଛୋଟଠୁ ବଡ଼ କରିଛି, ଅଣ୍ଡାଠୁ ଭେଣ୍ଡା କରିଛି, ଆମର କର୍ତ୍ତବ୍ୟ ହେଲା ମାର ଦୁଃଖ ସମୟରେ ଅଝଟ ଅଳି ନ କରି ତାକୁ ସହଯୋଗ କରିବା। ଯେତେବେଳେ ଆମେ ଏଠି ବଡ଼ ହେଇଯିବା, ସ୍କୁଲ ଯାଉଛେ, ସବୁ କରୁଛେ, ମା ଏଇଟା ଖାଇବି, ଏଇଟା କରିବି, ସେତେବେଳେ ମା କହିବ, ନାଇଁ ରେ ବାପ, ଟିକେ ପଇସା ନାହିଁ। ସେତେବେଳେ ଆମର ବୁଝିବାର ଅଛି। କେତେବେଳେ ବୁଝିବେ? ଯେତେବେଳେ ମା ନିଜେ ଆଧ୍ୟାତ୍ମିକରେ ରହି ଆମକୁ ଆଧ୍ୟାତ୍ମିକର କଥା ଶୁଣେଇବେ। ଯେମିତି ମା ସୁଭଦ୍ରା ଗର୍ଭରେ ଥିଲେ ଅଭିମନ୍ୟୁ, ଯେମିତି ସବୁ କଥା ଶୁଣୁଥିଲେ, ସେମିତି ମା ଆଗେ ନିଜେ ଆଧ୍ୟାତ୍ମିକକୁ ରହି ଆମକୁ ଆଧ୍ୟାତ୍ମିକ ଦେଲେ ଆମ ଗୁଣରେ ସଦ୍ଗୁଣ ସଦ୍ଭାବ ରହିବ। ଆମେ ସମସ୍ତେ ଆଚାର ବିଚାରରେ ରହି ନିଜର କଥୋପକଥନ ଶାଳୀନତା ରଖି ବ୍ୟବହାର କଲେ ଆମେ ସୁଖରେ ରହିବା, ମାଟି ସୁଖ ରହିବ। ଏ ହେଉଛି ମା। ମାର କଥା ଅତୁଳନୀୟ, କିଏ ବା କହିପାରିବ ମା କଥା? ମାରେ ଗଲା ମା, ଆରେ ଆକାଶ। ଆକାଶର କଥା କହିହେବ ନାହିଁ। ଆକାଶର ଛାତି ଏତେ ଲମ୍ବା, ଏତେ ଚଉଡ଼ା ଯେ ତାକୁ ମାପିବା ଅସମ୍ଭବ। ସେ ହେଉଛନ୍ତି ଆମର ବାପା। ମାରେ ମାଟି ହେଉଛି ମା ଧରିତ୍ରୀ, ଆମ ମା। ଉପରେ ହେଉଛି ଆକାଶ, ଆକାଶ ରୂପୀ ଛାତ ହେଉଛନ୍ତି ଆମ ବାପା। ବାପାଙ୍କ କଥା କିଏ ବା କହିବ? ଏ ଦାସ କିଛି କହିଲା ଭଳିଆ ଶବ୍ଦ ନାହିଁ ବାପାଙ୍କ ଉଦ୍ଦେଶ୍ୟରେ। ବାପା ଯେତେବେଳେ ଆମେ ଅଳିଆ ଝଟ କରୁଛେ, ଅଭାବରେ ଥିଲେ ବି ସେ କେବେ କୁହନ୍ତି ନାହିଁ ମୁଁ ଅଭାବରେ ଥାଇ ମୋ ପିଲାମାନଙ୍କର ଭରଣ ପୋଷଣ କରିବି, ମୋ ପିଲାମାନେ କେବେ ଜାଣନ୍ତୁ ନାହିଁ ଦୁଃଖ କଷ୍ଟ କ'ଣ, ଜାଣନ୍ତି ନାହିଁ, ପିଲାମାନେ ସେମିତି ଖୁସିରେ ଶାନ୍ତିରେ ରୁହନ୍ତୁ। ମା ବାପାଙ୍କ କଥା, ଏ ହେଉଛନ୍ତି ଆମର ବାପା। ଯଦି ଆମେ ପରସ୍ପର ସମସ୍ତଙ୍କୁ କୋଅପରେଟ୍ କରିବା, ସମସ୍ତଙ୍କୁ କରିବା, ଗୋଟେ ଢଗ ଅଛି, ପରସ୍ପର ସ୍ନେହ ଜଇଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ଯେଉଁଠି ମା ବାପାଙ୍କୁ ଶ୍ରଦ୍ଧା ମିଳେ, ସ୍ନେହ ମିଳେ, ସେଠି ମହାପ୍ରଭୁ ଗରୁଡ଼ଗାମୀ ମଧୁସୂଦନ କଳା ଠାକୁର ମା ଲକ୍ଷ୍ମୀ ସାନ୍ତାଣୀକୁ ଆଣି ସେଠି ରୁହନ୍ତି। ସେଠି କେବେ କ୍ଲେଶ, ଦୋଷ, ରାଗ ଦୋଷ କଳିଗଜା ହୁଏ ନାହିଁ, ଯେଉଁଠି ବୈକୁଣ୍ଠ ହୁଏ ସେଠି। ଇଏ ହେଉଛି ମା ବାପାଙ୍କର କଥା। ଯଦି ମା ବାପା ଖୁସିରେ ରହିଲେ, ଯେତେବେଳେ ଛୋଟ ଥିଲେ ଆମ, ସେତେବେଳେ ଆମ ମା ବାପା କେତେ ଶ୍ରଦ୍ଧାରେ ଆମକୁ ବଢ଼େଇଥିଲେ, ତ ତାଙ୍କ ବୁଢ଼ାପା ଦିନରେ ଆମେ ତାଙ୍କୁ ପୁଅ ଝିଅ ଭଳିଆ ପାଳିବା। ମାଆର ମୁଣ୍ଡ କୁଣ୍ଢେଇ ଦେବା, ମାଆକୁ ଖୋଇବାକୁ ଦେବା, ମାଆର ଜନ୍ମଦିନରେ ଭଲ ଭଲ ପଦାର୍ଥ ତାକୁ ଉପହାର କରିବା। ମା କ'ଣ ଖାଇବାକୁ ତୁ ଭଲ ପାଉ ମା, ମାଆର ମନ କଥା ଆମେ ଜାଣିବା। ଏ ହେଉଛି ଆମ ମା। ବାପାଙ୍କ କଥା କହିଲେ ନ ସରେ। ବାପା ହେଉଛନ୍ତି ଯେତେବେଳେ ବୁଢ଼ାପରେ ସେ ଆଶା ରଖନ୍ତି ଆମର ଇଏ ହେବ, ଆଶାବାଡ଼ି, ଆଶାବାଡ଼ି ହେବ। ଆମେ ଆମକୁ ଜନ୍ମ କରିବାର ତାଙ୍କର ଗୋଟେ ତାତ୍ପର୍ଯ୍ୟ ଅଛି ନା କ'ଣ ଯେ ଆମକୁ ବୁଢ଼ାପା ଦିନରେ ଇଏ ସାହାରା ହେବ। ଆମେ ହେଉଛୁ ଏକ ନର୍କ, ପୁତ ନାମକ ନର୍କ। ପୁଅ ଜନ୍ମ କରିବା ଅର୍ଥ ହେଉଛି ନର୍କ। ଆମେ ପୁତ ନାମକ ନର୍କରୁ ମା ବାପାଙ୍କୁ ଉଦ୍ଧାର କରିବା ହେଲେ ଯାଇ ସିଏ ବି ଖୁସିରେ ଉଦ୍ଧାର ପାଇବେ, ଆମେ ସମାଜରେ ପରିଗଣିତ ହେବା, ଭଲ ଲୋକରେ ପରିଗଣିତ ହେବା। ଆଜିକାଲି ଏ ସମାଜ ଭଲ ମଣିଷଟେ ହେବା ବହୁତ ଅଭାବ, କିନ୍ତୁ ବଡ଼ ଲୋକଟେ ହେବା ବହୁତ ସହଜ। ପର ତଣ୍ଟି ଚିପି, ପରଧନ ଲୁଟି ସେ ମଣିଷ ହେବାକୁ ଚେଷ୍ଟା କରୁଛି, କିନ୍ତୁ ଭଲ ଲୋକଟେ ହେଉନାହିଁ। ମୋର ଭାଇଟେ, ସାନ ଭାଇଟେ ସବୁବେଳେ ଗୋଟେ ଲୋକ କଥା କୁହେ, ଆଜ୍ଞା ମୋ ପିଲା ମଣିଷ ହଉ କିନ୍ତୁ ଗରିବ ହଉ ପଛେ, ଯଦି ଭଲ ମଣିଷଟିଏ ହଉ, ଆଉ ମୋ ପୁଅ ଚାକିରି କରିଥାଉ, ଏକାହାତର ନ କରୁଥାଉ। ଆମର କହିବାର ଅର୍ଥ ପୁଅ ମୂର୍ଖ ହଉ କିନ୍ତୁ ଶାଳୀନତା ଥାଉ, ଆଧ୍ୟାତ୍ମିକ ଥାଉ। ଆଧ୍ୟାତ୍ମିକରେ ଥିଲେ ସବୁକିଛି ଆସିବ। ମହାପ୍ରଭୁ ସବୁବେଳେ ଆମ ପାଖରେ ସଦା ସର୍ବଦା ଥିବେ। ଏଇଟା ହେଉଛି କଥା। ଆମର ଯେତେବେଳେ ଗୋଲକଗାମୀ ମଧୁସୂଦନ, ଗରୁଡ଼ଗାମୀ ମଧୁସୂଦନ ଆମ ପାଖରେ ଅଛନ୍ତି, ଆମର କିଛି ଅଭାବ ରହିବ ନାହିଁ ଆଜ୍ଞା। ମା ବାପାଙ୍କର ଋଣ ସୁଝିବେ ଅତୁଳନୀୟ। ମା ବାପାଙ୍କ କଥା କହିଲେ ନ ସରେ। ମା ବାପାଙ୍କୁ ଯେତେବେଳେ ଆମେ କୌଣସି, ମୁଁ ମୋ ସବୁ ମା ହେଉଛି ଆମର ମା, କୌଣସି ମୁଁ ଚାହିଁବି ନାହିଁ ଯେ ମାଆର ମେଡ଼ିକାଲ ହଉ ବା ଦୁଃଖ କଷ୍ଟ ହଉ ବା ରୋଗ ବ୍ୟାଧି ହଉ, ଏ ତ ମଣିଷ ଜୀବନ, ରୋଗ ବ୍ୟାଧି ତ ଅଛି, ଏ ତ ମୃତ୍ୟୁ ଲୋକ, ଯିଏ ଜନ୍ମ ହେଇଛି ସିଏ ଆଜ୍ଞା ମରିବ। କିନ୍ତୁ ମୋ ଭାଇମାନେ, ମୋ ମା ବାପାମାନେ, ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ସମସ୍ତେ ମା ବାପାଙ୍କୁ ଏଭଳି ଯତ୍ନ କରନ୍ତୁ, ଏଭଳି ଯତ୍ନ କରନ୍ତୁ, ସେ କେବେ ଚାହିଁବେ ନାହିଁ ଯେ ମୋ ପିଲା ସଦାସର୍ବଦା ସବୁ ସୁଖୀରେ ରହୁ, ଗୋଟିଏରେ ଗୋଟିଏରେ ମାନେ ଗୋଟିଏ ହଉ, ତା ଅବଗୋଡ଼ରେ କଣ୍ଟା ନ ଲାଗୁ। ଆମେ ସେହିପରି ସେବା କରିବା। ଆଜି ଆଜି ଯେ ଆଜି ଯଦି ଯୁବପିଢ଼ି କୁପଥଗାମୀ ହେଉଛନ୍ତି, ମଦ ମାଂସ ଖାଇ ଏଥିରେ ମାନେ ଅତ୍ୟାଚାର କରୁଛନ୍ତି, ମା ବାପାଙ୍କୁ ପିଟୁଛନ୍ତି, ଏଇଟା ଆମ ମା ବାପା ଏ ପିଲାମାନଙ୍କୁ ଏତେ ମାନେ ଅସାମାଜିକ ହେଇଗଲେଣି। ସେଥିରୁ ମୋ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେଥିରୁ ନିବୃତ୍ତ ହେଇ ଭକ୍ତି ପଥରେ ରହି ମା ବାପାଙ୍କର ସେବା କରନ୍ତୁ। ମା ବାପାଙ୍କର ସେବା ଭଗବାନଙ୍କର ସେବା। ମା ବାପାଙ୍କର ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ଠାରୁ ବି ଆହୁରି ଦୁଇ ଗୁଣରେ ବଡ଼। ଆଉ ବା କ'ଣ କହିବି? ଏ ହେଉଛି ମା, ଏ ହେଉଛି ବାପା। ରହିଲି। ଯଦି ମୋ କଥାରେ କିଛି ତ୍ରୁଟି ଥାଏ, ମା ବାପା ଭାଇ ଭଉଣୀମାନେ ମୋତେ କ୍ଷମା କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ମୋର କିଛି ତ୍ରୁଟି ଥିବ ଯଦି। ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଗୁରୁଙ୍କ ଚରଣାରବିନ୍ଦ ଯୁଗଳେ ଦାସର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ।